ନମସ୍କାର ସିଆଇଏସ୍ଟି ସିଟିଜେନ୍ ସପୋର୍ଟ ସେଣ୍ଟରକୁ ଆପଣଙ୍କୁ ସ୍ଵାଗତ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଘରୋଇ ହିଂସାର ମାନସିକ ପରିଣତି କ'ଣ ହୋଇପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଆମ ଦେଶରେ ପ୍ରାୟତଃ ତିନି ଜଣ ମହିଳାଙ୍କ ଭିତରୁ ଜଣେ ମହିଳା ଘରୋଇ ହିଂସାର ଶିକାର ହୋଇଥାନ୍ତି ଏହି ଲକ୍ଡାଉନ୍ ସମୟରେ ଘରୋଇ ହିଂସାର ମାତ୍ରା ପ୍ରାୟତଃ ଦ୍ୱିଗୁଣିତ ହୋଇଯାଇ ସବୁ ବର୍ଗର ମହିଳାଙ୍କୁ ଘରୋଇ ହିଂସାର ଶିକାର ହେବାକୁ ପଡ଼ିଛି ଯେତେବେଳେ ସବୁଠାରୁ ସୁରକ୍ଷିତ ଭାବୁଥିବା ସ୍ଥାନ ଆମ ଘର ବିଶ୍ୱାସର ଚାରିକାନ୍ଥ ଓ ଭରସାର ଛାତ ତଳେ ସେହି ପରିବାରର ଜଣେ ସଦସ୍ୟ ଅନ୍ୟ ଜଣଙ୍କୁ ଦୁର୍ବ୍ୟବହାର ବା ହିଂସାତ୍ମକ ଆକ୍ରମଣ କରିଥାନ୍ତି ତାହାକୁ ହିଁ ଘରୋଇ ହିଂସା ବା ଡୋମେଷ୍ଟିକ୍ ଭୟଲାନ୍ସ ବୋଲି କୁହାଯାଇଥାଏ ଏହି ଆକ୍ରମଣରେ ଶାରୀରିକ ହିଂସା ମାନସିକ ହିଂସା ଯୌନ ସାମାଜିକ ତଥା ଆର୍ଥିକ ହିଂସାତ୍ମକ ଆଚରଣ ପ୍ରକଟ ହୋଇଥାଏ ଘରୋଇ ହିଂସା ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇପାରେ ବାପା ମା' ପିଲା ବା ପିଲା ମାଆ ବାପାଙ୍କ ମଧ୍ୟରେ ହୋଇପାରେ ଭାଇ ଭଉଣୀ ଭିତରେ ହୋଇପାରେ ବିବାହ ବନ୍ଧନରେ ଯେଉଁ ନୂଆ ସଦସ୍ୟ ପରିବାରକୁ ଆସନ୍ତି ବୋହୂ ବା ଜ୍ୱାଇଁ ସେମାନେ ବି ସମ୍ପର୍କୀୟମାନଙ୍କ ଦ୍ୱାରା ଘରୋଇ ହିଂସାର ଶିକାର ହୋଇଥାନ୍ତି ଘରୋଇ ହିଂସାର ଶିକାର ଅଧିକାଂଶ ସମୟରେ ସ୍ତ୍ରୀ ଲୋକମାନେ ହୋଇଥାନ୍ତି କିନ୍ତୁ ଏ ପ୍ରସଙ୍ଗକୁ ଆମେ ଏତିକିରେ ସୀମିତ ରଖିବାନି ଯେକୌଣସି ମଣିଷ ଆବାଳ ବୃଦ୍ଧବନିତା ଘରୋଇ ହିଂସାର ଶିକାର ହୋଇ ଚାଲିଛନ୍ତି ଆମକୁ ଜାଣିବା ଜରୁରୀ ଯେ ଏହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଇ ଚାଲିଛି କି ପ୍ରକାର ଭାବେ ମଣିଷଟିକୁ ପରିବର୍ତ୍ତନ କରିଦିଏ ଯେତେବେଳେ ଘରୋଇ ହିଂସା ଘର ଭିତରେ ଆରମ୍ଭ ହୋଇଯାଏ ସେତେବେଳେ ଏହା ଏକ ପ୍ରକାର ସଦୃଶ୍ୟମାନ ଘଟଣାକ୍ରମରେ ପରିଣତ ହୋଇଥାଏ ଯାହା ଏକ ସାଇକୋଲୋଜିକାଲ୍ ପ୍ୟାଟର୍ଣ୍ଣର ନାଟ୍ୟ ରୂପାନ୍ତର ମାତ୍ର ଏହା ଗୋଟିଏ ପ୍ରକାର ଘଟଣାଚକ୍ର ପାଲଟିଯାଏ ଯେକୌଣସି ଛୋଟ ବଡ଼ ସମସ୍ୟାର କଥାବାର୍ତ୍ତାରୁ ନେଇ ଚର୍ଚ୍ଚା ମତାନ୍ତର ମନାନ୍ତର କଳହ ଲଗାତାର ପାଟିତୁଣ୍ଡ ଗଣ୍ଡଗୋଳ ଏସବୁର ପୁନରାବୃତ୍ତି ଯାହାକି ମୁଖ୍ୟ ବିଷୟବସ୍ତୁର କୌଣସି ସମାଧାନ କରେ ନାହିଁ ବରଂ ହିଂସାତ୍ମକ ଆଚରଣ ବା ଚିନ୍ତାଧାରାକୁ ପ୍ରଶ୍ରୟ ଦିଏ ସମୟ ବା ପରିସ୍ଥିତି ଯାହା ବି ହେଉନା କାହିଁକି ଯେଉଁ ବ୍ୟକ୍ତି ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି ସେ ବାରମ୍ବାର ଅନ୍ୟ ଜଣଙ୍କୁ ତୁଚ୍ଛ ହୀନ ଛୋଟ ଅଯୋଗ୍ୟ ବୋଲି ଦର୍ଶାଇଥାନ୍ତି ଏଭଳି ଧାରଣା ଅନ୍ୟ ଜଣଙ୍କୁ ଦେବା ଏବଂ ତାକୁ ପ୍ରମାଣ କରିବାକୁ ଯାଇ ସେ ବାରମ୍ବାର ନିଜର ଶକ୍ତି ସାମର୍ଥ୍ୟ ଇତ୍ୟାଦିର ଦୁରୁପଯୋଗ ବି କରିଥାନ୍ତି ଏହି ପ୍ରକାର ଲୋକମାନଙ୍କର କେବଳ ବ୍ୟବହାର ନୁହେଁ ବିଚାରଧାରା ଓ ମାନସିକତା ବି ହିଂସାତ୍ମକ ହୋଇଥାଏ ଏବଂ ସବୁଠାରୁ ବଡ଼ କଥା ହେଲା ଆକ୍ରମଣକାରୀ ହିଂସାତ୍ମକ ପନ୍ଥାରେ ସମସ୍ୟାର ସମାଧାନ ଖୋଜନ୍ତି ଏବଂ ବିଶ୍ୱାସ ରଖନ୍ତି ତେଣୁ ଯିଏ ଘରୋଇ ହିଂସାର ଶିକାର ହୋଇଥାନ୍ତି ସେ ବାରମ୍ବାର ଚିନ୍ତା ଓ ଚେଷ୍ଟା କଲେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଓ ପ୍ରଚେଷ୍ଟା ଆକ୍ରମଣକାରୀଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ ତାଙ୍କର କୌଣସି ମତାମତ ବା ବୁଝାମଣା କରିବାର ପ୍ରୟାସ ଗ୍ରହଣୀୟ ହୁଏ ନାହିଁ ସେ ଜଣେ ନିନ୍ଦନୀୟ ବ୍ୟକ୍ତି ଭାବେ ଗଣାଯାଆନ୍ତି ଏବଂ ଆକ୍ରମଣକାରୀ ନିଜର ଦୁର୍ବ୍ୟବହାରକୁ ଯଥେଷ୍ଟ ଠିକ୍ ବୋଲି ଭାବନ୍ତି ଏବଂ ସେହି ବ୍ୟବହାର ବିନା ସଙ୍କୋଚରେ ସେ ବାରମ୍ବାର କରିଚାଲନ୍ତି ଘରୋଇ ହିଂସା ଫିଜିକାଲି ସେକ୍ସୁଆଲି ମେଣ୍ଟାଲି ଯେଉଁ ଉପାୟରେ ବି ହେଉନା କାହିଁକି ଗୋଟିଏ ବ୍ୟକ୍ତିବିଶେଷକୁ ତାହା ନିର୍ଜୀବ ଅର୍ଦ୍ଧମୃତ କରିଦିଏ ଶକ୍ତିହୀନ କରିଦିଏ ଯାହାଫଳରେ ସେ ବ୍ୟକ୍ତିବିଶେଷ ଘର ଭିତରେ ଥାଇ ମଧ୍ୟ ନଥିଲା ଭଳିଆ ହୋଇଯାନ୍ତି ଯେତେବେଳେ ଶାରୀରିକ ହିଂସା ହୋଇଥାଏ ସେତେବେଳେ ତା'ର କିଛି ପ୍ରମାଣ ଥାଏ ସେ ମାର୍ପିଟ୍ ବା ପୋଡ଼ା ଜଳା ତାର ଜିନିଷ ଭାଙ୍ଗି ଯାଇଛି ସେ କାଚ ଭାଙ୍ଗି ଗଳିଯିବା ଧାରୁଆ ଜିନିଷ ଲାଗିଯାଇଛି କି ଜୋରରେ ମାଡ଼ ବାଜିଛି ତାର ଚିହ୍ନବର୍ଣ୍ଣ ଥାଏ ତେଣୁ ଅନ୍ୟ ଲୋକ ଯେବେ ଜାଣନ୍ତି ସେମାନେ ତାଙ୍କୁ କୌଣସି ପ୍ରକାର ସହଯୋଗ ମଧ୍ୟ କରିଥାନ୍ତି ତାଙ୍କର ଚିକିତ୍ସା କରାଯାଇଥାଏ ଯେତେବେଳେ ଏଇଟା ମାନସିକ ଯନ୍ତ୍ରଣା ହେଇଯାଏ ସେ ମାନସିକ କ୍ଷତାକ୍ତ ଲୋକ ବାହାର ଲୋକଙ୍କୁ ହଠାତ୍ ଜଣାପଡ଼େ ନାହିଁ ଏପରିକି ସେହି ଘରେ ରହୁଥିବା ଲୋକମାନେ ବି ତାଙ୍କର ନିଜର ଛୁଆ ପିଲା ବା ଅନ୍ୟ ସମ୍ପର୍କୀୟମାନେ ବି ସେଠି ଥାଇକିରି ଜାଣିପାରନ୍ତି ନାହିଁ ତେଣୁ ତା'ର ପ୍ରଭାବ ଅତ୍ୟନ୍ତ ଗଭୀର ମର୍ମନ୍ତୁଦ ଓ ଶୋଚନୀୟ ପରିସ୍ଥିତି ସୃଷ୍ଟି କରେ ଆମେ ଜାଣିବା ସ୍ତ୍ରୀ ଲୋକମାନଙ୍କର ପରିସ୍ଥିତି କ'ଣ ହୁଏ ଯେତେବେଳେ ସେମାନେ ଘରୋଇ ହିଂସାର ଶିକାର ହୋଇଥାନ୍ତି ସ୍ୱତନ୍ତ୍ର ଭାବେ ମାନସିକ ସ୍ତରରେ ତାଙ୍କ ପରିସ୍ଥିତି ବାରମ୍ବାର ଦୟନୀୟ ହୋଇଚାଲେ କାହିଁକିନା ସେ ସମ୍ପୂର୍ଣ୍ଣ ଭୟଭୀତରେ ରହିଥାନ୍ତି ସେ ଭୟଭୀତ ହେବାଟାକୁ ସେ ସବୁବେଳେ ଚାହାନ୍ତି କ'ଣ କରିବା ଦ୍ୱାରା ମୁଁ ଏ ପରିସ୍ଥିତିକୁ ଏଡ଼େଇ ପାରିବି ଯାହାଦ୍ୱାରା ଆଉ ମାରପିଟ୍ ବା ମାନସିକ ଅତ୍ୟାଚାର ହେବ ନାହିଁ ତେଣୁ ସେ ଏ ପରିସ୍ଥିତିର ସମ୍ମୁଖୀନ ହେବା ଦ୍ୱାରା ନିଜକୁ ହୀନ ମନେ କରନ୍ତି ତୁଚ୍ଛ ମନେ କରନ୍ତି ଏତେ ଭୟରେ ଥାଆନ୍ତି ଯେ ତାଙ୍କ ଭିତରେ ଯେଉଁ କ୍ରୋଧ ବି ଆସେ ଯେ କାହିଁକି ଅନ୍ୟ ଜଣେ ମୋତେ ଆକ୍ରମଣ କରୁଛି ସେ ତାର ଉତ୍ତର ନିଜକୁ ଦେଇପାରନ୍ତି ନାହିଁ ସେ ନିର୍ଜୀବ ପାଲଟି ଯାଆନ୍ତି ସେ ସ୍ତ୍ରୀ ଲୋକଟି ଲଜ୍ଜା ଭୟ ଓ କ୍ରୋଧର ଶିକାର ହୋଇ ତା'ର ମାନସିକ ଭାରସାମ୍ୟ ହରାଇ ବସେ ବିଚଳିତ ହୋଇପଡ଼େ ଏବଂ ସେ ନିଜକୁ ହୀନ ମନେକରେ ସେଥିପାଇଁ ମଧ୍ୟ ସେ ନିଜକୁ ସନ୍ଦେହ କରେ ଘରେ ଏଭଳି ହିଂସାତ୍ମକ ଆଚରଣ କାହିଁକି ହେଉଛି କ୍ରମଶଃ ସେ ନିଜକୁ ଦାୟୀ କରେ କାରଣ ତାକୁ ବାରମ୍ବାର ଶୁଣିବାକୁ ମିଳିଥାଏ ଯେ ଏଥିପାଇଁ କେବଳ ସେ ହିଁ ଦାୟୀ ସବୁଠୁ ଦୁଃଖର କଥା ହେଉଛି ଯେ ସେ ନିଜକୁ ଭୁଲି ଯାଇଥାଏ ନିଜର ଅସ୍ତିତ୍ୱ ଓ ନିଜର ନିଜତ୍ୱକୁ ମଧ୍ୟ ଭୁଲିସାରିଥାଏ ତେଣୁ ତାର ଯାହା ବ୍ୟକ୍ତିଗତ ସମ୍ବଳ ସେ ତା'ର ସଦୁପଯୋଗ କରିପାରେ ନାହିଁ ସେ ତାର କ୍ୟାରିୟର ହୋଇଥାଉ ବା ତା'ର ଶିକ୍ଷାଗତ ଯୋଗ୍ୟତା ହୋଇଥାଉ ବା ତା'ର ତାଙ୍କ ଘର ପରିବାରର ଅନ୍ୟ ସମ୍ପର୍କୀୟମାନେ ଅଛନ୍ତି ସେ ମଧ୍ୟ ସେସବୁ ସହଯୋଗ ପ୍ରାୟତଃ ନେଇପାରେ ନାହିଁ ଏ ଅପକର୍ମର ଶିକାର ସେ ବାରମ୍ବାର ହେବା ଦ୍ୱାରା ସେ ମଧ୍ୟ ଦୁଇ ପ୍ରକାରର ଏ ହିଂସାର ଶିକାର ହୁଏ କିଭଳି ଗୋଟିଏ ହେଲା ଯିଏ ତାଙ୍କୁ ଏ ଅତ୍ୟାଚାର କରୁଛନ୍ତି ଦ୍ୱିତୀୟ ହେଲା ସେ ନିଜେ ସେ ନିଜକୁ ଏତେ ହୀନ ମନେକରେ ଯେ ସେ ଭାବେନି ତାକୁ କୌଣସି ପ୍ରକାର ଭଲ ବ୍ୟବହାର ମିଳିବା ଜରୁରୀ ଆଉ ଯେହେତୁ ସେ ଏଥିପାଇଁ ଦାୟୀ ସେ ଆତ୍ମସମ୍ମାନ ହରାଇ ବସିଥାଏ ତେଣୁ ସେ ନିଜର ଯତ୍ନ ନେବା ନିଜ ଜୀବନର ଦାୟିତ୍ୱ ନେବା ଏଭଳି କିଛି ବିକାଶମୂଳକ କାର୍ଯ୍ୟକଳାପ କରିବା ନିଜର ସମୃଦ୍ଧି ପାଇଁ ନିଜର ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର ପଦକ୍ଷେପ ନେବା ଏଭଳି କୌଣସି ଜିନିଷ ହୋଇପାରେ ନାହିଁ ତେଣୁ ଗୋଟିଏ ପ୍ରକାରର ହିଂସାତ୍ମକ ଆଚରଣ ସେ ସ୍ତ୍ରୀ ଲୋକଟିକୁ ଦୁଇ ପ୍ରକାରର ହିଂସାତ୍ମକ ଆଚରଣର ଶିକାର କରାଇଦିଏ ବର୍ତ୍ତମାନ କେବଳ ଜଣେ ନୁହେଁ ଦି ଦୁଇ ଜଣ ସେ ନିଜେ ଆଉ ଯିଏ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଦି ଜଣ ମିଶିକିରି ତାକୁ ଅତ୍ୟାଚାର କରୁଛନ୍ତି ଏଭଳି ସ୍ତ୍ରୀଲୋକମାନଙ୍କର ସ୍ୱାସ୍ଥ୍ୟଗତ ଯତ୍ନ କେହି ନିଅନ୍ତି ନାହିଁ ଆଉ ସେ ନିଜେ ବି ନିଅନ୍ତି ନାହିଁ ସେମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହୁଅନ୍ତି এবং তার প্রভাব সে ঘরে সে ছুঁ মান উপরে পড়ে এহা চালি থাকে যেবারীল লোক মানে এভি শক্তিহীনা অর্ধমৃতা অবস্থায় মা ভৌণী বা স্ত্রী হবার ভূমিকার অবার ভবিষ্যত কণ আমি বিচারযোগ্য এপরে আজ জাঁবিয়া ঘরো হিংসার শিকার যেতবে পুরুষ মানে হ্যাঁ তাঁকর অবস্থা কণ এইটা ভাববে ভুল যে ঘরে কেবল যেহেতু স্ত্রী লোক মানে দুর্ল ସେମାନଙ୍କ ଉପରେ ପୁରୁଷ ଲୋକମାନେ ଅତ୍ୟାଚାର କରନ୍ତି ବହୁତ ସମୟରେ ପୁରୁଷ ଲୋକମାନେ ଏହାର ନିଜେ ଶିକାର ହୁଅନ୍ତି କିନ୍ତୁ ସେ କଥା ପଦାକୁ ଆସେ ନାହିଁ ବାସ୍ତବରେ ସେ ପୁରୁଷ ଲୋକମାନଙ୍କର ମାନସିକ ଅବସ୍ଥା ଆହୁରି ସଙ୍କଟାପନ୍ନ କାହିଁକିନା ସମ୍ପୂର୍ଣ୍ଣ ଲଜ୍ଜାରୁ ସେମାନେ ଏକଥା କାହା ଆଗରେ କହିପାରନ୍ତି ନାହିଁ ଆଉ ପରିବାରରେ କେହି ଜାଣିପାରନ୍ତିନି ଯେ ଯାହାବି ଗଣ୍ଡଗୋଳ ହେଉଛି ତା ଏହାର ଶିକାର ଏ ପୁରୁଷ ଲୋକଟି ହେଉଛି ଯିଏକି କାର୍ଯ୍ୟକ୍ଷମ ରହୁଛି ରୋଜଗାରକ୍ଷମ ଅଛି ଯିଏକି ସବୁପ୍ରକାର ସାହାଯ୍ୟ ସହଯୋଗ କରି ନିଜ ଜୀବନକୁ ବଞ୍ଚିବାକୁ ଚେଷ୍ଟା କରୁଛି ଏହି ଲୋକମାନେ ପବ୍ଲିକ୍ ଏମ୍ଭାରସମେଣ୍ଟ ବା ଜନସାଧାରଣରେ ଲୋକହସା ନ ହେବାକୁ ବାରମ୍ବାର ଚେଷ୍ଟା କରନ୍ତି ବହୁତ ଅପ୍ରୀତିକର ପ୍ରଶ୍ନବାଚୀର ସାମ୍ନା କରନ୍ତି ଯେଉଁ ପୁରୁଷ ଏପରି ହିଂସାତ୍ମକ ବ୍ୟବହାରର ଶିକାର ହୋଇଥାନ୍ତି ତାଙ୍କର ସମସ୍ତ ପ୍ରୟାସ ପ୍ରଚେଷ୍ଟା ବୃଥା ଯାଏ କାହିଁକିନା ସେ ଜଣେ ମଣିଷ ହିସାବରେ ନିଜେ ନିଜକୁ ଗ୍ରହଣୀୟ ଭାବନ୍ତି ନାହିଁ କେହି ବି କାହା ପ୍ରତି ହିଂସାତ୍ମକ ଆଚରଣ କରିବା ସମ୍ପୂର୍ଣ୍ଣ ନିନ୍ଦନୀୟ ଏହାକୁ ଘର ପରିବେଶ ଭିତରୁ କେମିତି ଦୂରେଇ ରଖିବା କାହିଁକି ଦୂରେଇ ରଖିବା ଓ କାହିଁକି ଏହା ଜରୁରୀ ଏହାକୁ ତିନୋଟି ଦୃଷ୍ଟିକୋଣରୁ ଜାଣିବା କାହିଁକି ଘରୋଇ ହିଂସାର ଶିକାର ବୃଦ୍ଧ ବୃଦ୍ଧା ହୋଇପାରନ୍ତି ସ୍ୱାମୀ ଅଥବା ସ୍ତ୍ରୀ ବି ହୋଇପାରନ୍ତି ଏବଂ ଛୋଟ ପିଲାମାନେ ବି ହୋଇପାରନ୍ତି ସବୁଠାରୁ ସମ୍ବେଦନଶୀଳ କଥା ହେଉଛି ଆମ ଘରର ଛୋଟ ପିଲାମାନେ ଏପରି ଘରୋଇ ହିଂସାର ଶିକାର ହୋଇଥାନ୍ତି ଦୁର୍ଭାଗ୍ୟ ଯେ ସେମାନେ ବାପା ମା' ଭାଇ ଭଉଣୀ ଅଭିଭାବକ ବା ସ୍କୁଲରେ ଶିକ୍ଷକ ଶିକ୍ଷୟତ୍ରୀଙ୍କ ଦ୍ୱାରା ହୋଇଥାନ୍ତି ସେହି ପିଲାମାନେ ନିଜକୁ ସର୍ବହରା ବୋଲି ଭାବନ୍ତି ବହୁତ ଜଲ୍ଦି ସେମାନେ ମାନସିକ ଭାରସାମ୍ୟ ହରାଇ ବସନ୍ତି ଯେଉଁଟାକି ସେମାନଙ୍କର ପାଠପଢ଼ାରେ କଥା କହିବା ଢଙ୍ଗରଙ୍ଗରେ କୌଣସି ପ୍ରକାର ପ୍ରତିଯୋଗିତାରେ ନ ମିଶିବା ଇତ୍ୟାଦି ବିଚାରଧାରାରେ ପରିଲକ୍ଷିତ ହୁଏ ସେମାନେ ସାହାଯ୍ୟ ଖୋଜନ୍ତି କିନ୍ତୁ ତାଙ୍କୁ ଆବଶ୍ୟକ ସାହାଯ୍ୟ ମିଳିପାରେ ନାହିଁ କାହିଁକିନା ଯିଏ ଯତ୍ନ ନେବା ଲୋକ ସେ ଯଦି ହିଂସାତ୍ମକ ଆଚରଣ କଲା ସେମାନେ ଆଉ କାହା ଉପରେ ଭରସା ରଖିବେ ତେଣୁ ସେମାନେ ଅନ୍ୟକୁ ବିଶ୍ୱାସ କରିବା ଓ ନିଜକୁ ବିଶ୍ୱାସ କରିବା ସେ ବିଶ୍ୱାସ କରିବାର କ୍ଷମତାକୁ ଜୀବନରେ ପ୍ରାୟତଃ ହରାଇ ବସନ୍ତି ଅତ୍ୟନ୍ତ ଦୁଃଖର କଥା ଯେ ଯେଉଁ ପିଲାମାନେ ହିଂସାତ୍ମକ ବ୍ୟବହାରର ଶିକାର ହୋଇଛନ୍ତି ବା ଅନ୍ୟ ସହିତ ହେବାର ଦେଖିଛନ୍ତି ସେମାନଙ୍କର ଯେଉଁ ବ୍ୟକ୍ତିଗତ କ୍ଷତି ହୁଏ ତାହା ଅପୂରଣୀୟ ସେମାନେ ସାମାଜିକ ସ୍ତରରେ ନିଜର ସାଙ୍ଗମାନଙ୍କ ସହିତ ସେଭଳି ସୁସ୍ଥ ସମ୍ପର୍କ ରକ୍ଷା କରିପାରନ୍ତି ନାହିଁ ଏବଂ ଯେବେଠୁ ସେମାନେ ଏ ବ୍ୟବହାରର ଶିକାର ହୋଇଛନ୍ତି ସେମାନେ ଏଇଆ ଶିଖିଛନ୍ତି ଯେ ଯେକୌଣସି ସମସ୍ୟାର ସମାଧାନ ହେଉଛି ହିଂସାତ୍ମକ ଭାବେ କାଢ଼ିବା ଅର୍ଥାତ୍ ହିଂସାତ୍ମକ ବ୍ୟବହାର ପ୍ରଦର୍ଶନ କରିବା ଦ୍ୱାରା ହିଁ କୌଣସି ସମସ୍ୟାର ସମାଧାନ ହୋଇପାରିବ ତେଣୁ ଆମେ ଯେଉଁ କହୁ ଗୋଟିଏ ସୁସ୍ଥ ବା ଆଦର୍ଶ ରୋଲ ମଡ଼େଲ୍ ବା ଦୃଷ୍ଟାନ୍ତ ସେ ପିଲାମାନଙ୍କ ସାମ୍ନାରେ ଆଉ ନଥାଏ ତେଣୁ ସେମାନେ ହିଂସାତ୍ମକ ବ୍ୟବହାରକୁ ନିଜର ଉଦାହରଣ ମାନି ନେଇ ଅଧୈର୍ଯ୍ୟ ଭାବେ ସମସ୍ୟାର ସମାଧାନ କରନ୍ତି ଯାହାଫଳରେ ସେମାନଙ୍କର ଡିସିସନ୍ ମେକିଂ ହେଉ ଆଟେନସନ୍ ସ୍ପାନ୍ ବା ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଠିକ୍ ଭାବରେ ବିକଶିତ ହୋଇପାରେ ନାହିଁ ତେଣୁ ଘରୋଇ ହିଂସାର ପ୍ରଭାବ କେବଳ ଦୁଇ ଜଣଙ୍କ ଭିତରେ ସମ୍ପର୍କକୁ ନଷ୍ଟ କରେନି ଏହା ଆସନ୍ତା କେତେ ପିଢ଼ିକୁ ସେମାନଙ୍କର ଶାରୀରିକ ମାନସିକ ବୌଦ୍ଧିକ ଏବଂ ସାମାଜିକ ବିକାଶକୁ ଭୟଙ୍କର ଭାବେ ପ୍ରଭାବିତ କରେ କୌଣସି ବ୍ୟକ୍ତିର ଅଭୁଲକୁ ସୁଧାରିବା ବା ନିଜ ଘରର ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆମକୁ ସୁସ୍ଥ ମାନସିକତା ଓ ଉଚିତ ବିଚାରଧାରାର ଆବଶ୍ୟକତା ରହିଛି ହିଂସାତ୍ମକ ପନ୍ଥା କୌଣସି ଭାବେ ଏକ ଉତ୍ତର ନୁହେଁ ତେଣୁ ହିଂସାତ୍ମକ ଚିନ୍ତାଧାରା ଓ ଆଭିମୁଖ୍ୟ କାହିଁକି ମନରେ ଆସୁଛି ଆମେ କାହିଁକି ଏହାକୁ ପ୍ରଦର୍ଶନ କରୁଛୁ ଚାହିଁ ନ ଚାହିଁକିରି ବି କାହିଁକି ସେଇଟା ଆମ ପରିବାରରେ ଚାଲୁଛି ସେଇଟା ବୁଝିବା ବହୁତ ଜରୁରୀ ସେଥିପାଇଁ ପାରିବାରିକ ଦାମ୍ପତ୍ୟ ବା ବ୍ୟକ୍ତିଗତ ଭାବେ ମନସ୍ତାତ୍ତ୍ୱିକ ପରାମର୍ଶ ନେବା ଆମ ପାଇଁ ଜରୁରୀ ହୋଇପାରେ ଏ ପରିସ୍ଥିତିର ଦାୟିତ୍ୱ ସମ୍ପୂର୍ଣ୍ଣ ନିଜେ ନେଇ ଆତ୍ମସମୀକ୍ଷା କରିବା ସହିତ ସଠିକ୍ ପରାମର୍ଶଦାତାଙ୍କ ସହଯୋଗ ନେଲେ ଆମେ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ଏକ ଜରୁରୀକାଳୀନ ସମସ୍ୟା ଭାବି ଯଦି ସମାଧାନ କରିବା ତେବେ ନିଶ୍ଚିତ ଆମ ଘରରୁ ଘରୋଇ ହିଂସା ଦୂରେଇଯିବ ନମସ୍କାର